ସମସ୍ତଙ୍କୁ ମୋର ନମସ୍କାର। ମୁଁ ରାମେଶ୍ୱରୀ। ଆଜି ମୁଁ ବନେଇବି ପୋଟଳ ଆଳୁର ବଢ଼ିଆ ଆଇଟମ୍। ଆପଣ ଯଦି ଏଇ ଆଇଟମ୍ ଖାଇବେ, ମୋତେ ନିଶ୍ଚୟ ମନେ ପକାଇବେ। ପ୍ରଥମେ ତେଲ ଗରମ ହେଲା ପରେ ଆଳୁ ଆଉ ପୋଟଳ ଭାଜିଦେଲି। ଯେହେତୁ ଆଜି ମୁଁ ବିନା ପିଆଜ ରସୁଣ ବନଉଛି, ସେଇଥିପାଇଁ ଟମାଟୋ ଗ୍ରାଇଣ୍ଡ କରି ପ୍ରଥମେ ପକାଇଦେଲି। ତା ଉପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡ ପକାଇଦେଲି। ଏଇ ଆଇଟମ୍ ଖାଇଲା ପରେ ଲୋକେ ଜାଣିପାରିବେନି ଏଠି ପିଆଜ ରସୁଣ ପଡ଼ିନି ବୋଲି। ଟମାଟୋ କଷିଲା ବେଳେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଟମାଟୋ ଭଲରେ କଷି ହେଲା ପରେ ଚାରୁ ମଗଜ ଆଉ କାଜୁ ବଟା ଟିକେ ପକାଇଦେଲି। ତାପରେ ଭଲ ଭାବରେ କଷିଲି। ମୋ ହଜବେଣ୍ଡକୁ ଏଇ ଆଇଟମ୍ ବହୁତ ଭଲ ଲାଗେ। ଯେଉଁଦିନ ପିଆଜ ରସୁଣ ଖିଆଯାଏନି, ସେଇଦିନ ମୁଁ କିଛି କିଛି ଏମିତି ଆଇଟମ୍ ବନାଏ, ଯାହାକି ସମସ୍ତେ ଏନ୍ଜୟ କରି ଖାଆନ୍ତି। ମସଲା ଭଲସେ କଷି ହେଲା ପରେ ଆଳୁ ପୋଟଳ ପକାଇ ତା ଉପରେ ପାଣି ପକାଇଦେଲି। ତାପରେ ଗ୍ୟାସଟା ସିମ୍ କରି ରଖିଦେଲି। କିଛି ସମୟ ପରେ ଆଳୁ ଆଉ ପୋଟଳ ରେଡ଼ି ହେଇଗଲା। ଆଉ ଏହି ତରକାରୀ ରୁଟି ସହିତ ବହୁତ ବଢ଼ିଆ ଲାଗିବ। ଆପଣ କେବେ ଏମିତି ବନେଇଛନ୍ତି ଯଦି, ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ। ଧନ୍ୟବାଦ।